ଡକାୟତି ଉଦ୍ୟମ କରୁଥିବା ତିନି ଜଣ ଯୁବକଙ୍କୁ ଗିରଫ କରିଛି ବଡ଼ବିଲ୍ ପୋଲିସ। ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ଥାନା ଅନ୍ତର୍ଗତ ରାଇକା ଗ୍ରାମରେ ବନ୍ଦ ପଡ଼ିଥିବା ଶୀତଲ ମିନେରାଲ କ୍ରସର ନିକଟରେ କିଛି ଯୁବକ ଡକାୟତି କରୁଥିବାର ବଡ଼ବିଲ୍ ପୋଲିସ ସୂଚନା ପାଇଥିଲା। ବଡ଼ବିଲ୍ ପୋଲିସ ଗତ ରାତି ପ୍ରାୟ 12:30 ସମୟରେ ଉକ୍ତ ସ୍ଥାନରେ ଯାଇ ଚଢ଼ାଉ କରିଥିଲା। ତିନି ଜଣ ଯୁବକଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ରାତିର ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଦୁଇ ଜଣ ଯୁବକ ଫେରାର ହୋଇଯାଇଥିଲେ। ଗିରଫ ଯୁବକମାନେ ହେଲେ ବଡ଼ବିଲ୍ କାରାକ୍ଷେନ୍ଦ୍ରା ଗ୍ରାମର ବିଜୟ ମୁଣ୍ଡା, ଜଗ ମୁଣ୍ଡା ଏବଂ ସୁରେଶ ମୁଣ୍ଡା। ପୋଲିସ ଏହି ତିନି ଅଭିଯୁକ୍ତଙ୍କଠାରୁ ଗୋଟିଏ ସିଙ୍ଗଲ ପିସ୍ତଲ, ଗୋଟିଏ ଡମି ଗନ୍, ଦୁଇଟି ଖଣ୍ଡା ଏବଂ ଦୁଇଟି ମୋଟରସାଇକେଲ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ବଡ଼ବିଲ୍ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।